ମହିଳାମାନଙ୍କ ଦ୍ୱାରା ବୃକ୍ଷରୋପଣ କରୋନା ମହାମାରୀ ସମୟରେ ଅକ୍ସିଜେନ୍ ଅଭାବରୁ ବହୁ ରୋଗୀ ମୃତ୍ୟୁବରଣ କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀସ୍ଥିତ ଗୁଞ୍ଜ ଅନୁଷ୍ଠାନ ପକ୍ଷରୁ ବସୁମାତା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆନୁକୂଲ୍ୟରେ ବିରିଡ଼ି ବ୍ଲକ ବାଇଶି ମୌଜା ଓ ଶଙ୍ଖାରି ସାହି ବ୍ରିଜ୍ ନିକଟରେ ପାର୍ବତୀପୁର ମହିଳାମାନଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଗୁଞ୍ଜର ଓଡ଼ିଶା ମୁଖ୍ୟ ସୁରେଶ କୁମାର, ବସୁମାତା ଅନୁଷ୍ଠାନର ସମ୍ପାଦକ ଗୟାଧର ମହାନ୍ତି ଓ ତିରିଶ ଜଣ ମହିଳାଙ୍କୁ ନେଇ ବୃକ୍ଷରୋପଣ କରିଥିଲେ। ଗୁଞ୍ଜର ଓଡ଼ିଶା ମୁଖ୍ୟ ସୁରେଶ କୁମାର ଆଗାମୀ ଦିନରେ ବ୍ଲକର ବିଭିନ୍ନ ଅଞ୍ଚଳରେ ଔଷଧୀୟ ବୃକ୍ଷ ଓ ଫଳବୃକ୍ଷ ରୋପଣ କାର୍ଯ୍ୟକ୍ରମକୁ ବ୍ୟାପକ କରାଯିବ ବୋଲି ପ୍ରକାଶ କରିଥିଲେ। ଏଇଟା ହେଉଛି ସୁରେଶ କୁମାର ଓ ମୁଁ ଦିଲ୍ଲୀର ଗୋଟିଏ ଅନୁଷ୍ଠାନ ଗୁଞ୍ଜ ତରଫରୁ ଆସିଛି। ଆଜି ସମୟରେ ଦେଖିବେ ଯେଉଁ କରୋନା ମହାମାରୀ ଚାଲିଛି ସେଥିରେ ଅକ୍ସିଜେନର ବହୁତ ଅସୁବିଧା ହେଲା। ତାପରେ ଗ୍ଲୋବାଲ ୱାର୍ମିଂ ଯେଉଁ ଚାଲିଛି ସେଥିରେ ଏତେ ଆମ ଏନ୍ଭାୟରମେଣ୍ଟ ଉପରେ ଇଫେକ୍ଟ ପକାଇଛି। ସେଥିପାଇଁ ଆମେ ବସୁମାତା ଗୟାଧରଜୀ ଧରି ଆଜି ଆମେ ମାଆମାନଙ୍କୁ ସଚେତନ କରି ଗୋଟେ ଗଛ ଲଗାଇବାର ଆମେ ପ୍ରୋଗ୍ରାମ କରିଛୁ। ସେ ଆମ ଅନୁଷ୍ଠାନର ଯେଉଁ ପ୍ରତିଷ୍ଠାତା ଆମର ଯେଉଁ ଅଂଶୁ ସାର୍ ଅଛନ୍ତି ତାଙ୍କର ଗୋଟେ ଭିଜନ ଅଛି କି ଆମେ କେମିତି ଏନ୍ଭାୟରମେଣ୍ଟକୁ ଶୁଦ୍ଧିକରଣ କରିବା, କେମିତି ଏନ୍ଭାୟରମେଣ୍ଟର ଯେଉଁ ପରିସ୍ଥିତି ଏବେ ଖରାପ ହୋଇଯାଇଛି ତାକୁ କେମିତି ସୁଧାରିବା, ସେଇ ପ୍ରୋଗ୍ରାମ ତହତ ଆମେ ଆଜି ଗଛ ଲଗାଇବାର କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଏଇ ଗଛ ଲଗାଇଲେ ଆପଣ ସବୁ ସେ ଏବେ ଯେତିକି ଆକାଶୀ ଗଛ ଲାଗିଛି, ଜାମୁନ ଗଛ ଓ ବିଭିନ୍ନ ବିଭିନ୍ନ ପ୍ରକାର ଅନ୍ୟ ଗଛ ଲଗାଇଛି ଯେଉଁଥିରେ ଆମର ଅକ୍ସିଜେନ୍ ଭଲରେ ଆମେ ପାଇପାରିବୁ, ଆସନ୍ତା ସମୟରେ ସେ ଭଲରେ ଛାଇ ବି ଦେଇପାରିବ, ଆମକୁ ଭଲ ଅକ୍ସିଜେନ୍ଟା ବି ଦେଇପାରିବ। ଗୟାଧର ମହାନ୍ତି, ସମ୍ପାଦକ ପଶୁମାତା। ନୂଆଦିଲ୍ଲୀ ଗୁଞ୍ଜ ସହାୟତାରେ ଓଡ଼ିଶାରେ ଦାୟିତ୍ୱରେ ଥିବା ସୁରେଶ ଭାଇଙ୍କ ନେତୃତ୍ୱରେ ଆମ୍ଭେମାନେ ଆଜି ବସୁମାତା ଏନ୍ଜିଓ ଆନୁକୂଲ୍ୟରେ ଆମ ଅଞ୍ଚଳ ବିରିଡ଼ି ବ୍ଲକ ମଙ୍ଗୁଲି ପଞ୍ଚାୟତ ଶଙ୍ଖା ସେଇଠାରେ ଆମେ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ କରିଅଛୁ। ଏଥିରେ ଆମେ ଆପଣଙ୍କର ଜାମୁ ଗଛ, ଅଁଳା ଗଛ, ପିଜୁଳି ଗଛ, ଶିଶୁଆ ଗଛ, କୁସ୍ତୁଚୂଡ଼ା ଗଛ, ରାଧାଚୂଡ଼ା ଗଛ, ଅର୍ଜୁନ ଗଛ ଆଉ ପାଟଳି ଗଛ, ଏମିତିକି ବିଭିନ୍ନ ପ୍ରକାର ଗଛ ଲଗାଇଛୁ। ଆମର ଲକ୍ଷ୍ୟ ହେଲା ଯେ ୟା ପୂର୍ବରୁ ବି ଗତ ବର୍ଷ ତା ପୂର୍ବ ବର୍ଷ ଆମେ ମଧ୍ୟ ଗୁଞ୍ଜ ସହାୟତାରେ ବହୁତ ଫୁଲ ମାନେ ଗଛ ମଧ୍ୟ ପ୍ଲାଣ୍ଟେସନ୍ ବି ଏ ଅଞ୍ଚଳରେ କରିଅଛୁ। ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ଚାଲୁ ରହିବ। ଆର କାରଣ ହେଉଛି ବର୍ତ୍ତମାନ କରୋନା ଟାଇମ୍ରେ ଯେଉଁଭଳି ଅକ୍ସିଜେନ୍ ଅଭାବ ହେଲାଣି, ସେ ଅକ୍ସିଜେନ୍କୁ ଦୂର କରିବା ପାଇଁ ଆମେ ସମସ୍ତେ ଜାତି ଧର୍ମ ମାଆମାନଙ୍କଠୁ ଆରମ୍ଭ କରି ସମସ୍ତେ ଯଦି ମିଳିମିଶି କାର୍ଯ୍ୟକ୍ରମ ନ କରିବା ତାହେଲେ ଆଗାମୀ ବିଶ୍ୱ ଆମ ପାଇଁ ବହୁତ କ୍ଷତି ହେବ। ତେଣୁ ଆମେ ସମସ୍ତେ ଯଦି ଗୋଟିଏ ଗଛକୁ ଗୋଟିଏ ପୁଅ ସନ୍ତାନ ଭାବି ଭାବି ସମସ୍ତଙ୍କ ଘରେ ଘରେ ବା ରାସ୍ତାଘାଟେ ଲଗାଇବା ତାହେଲେ ଆମେ ସମସ୍ତଙ୍କୁ ଏଇ କରୋନା ଦାୟୀରୁ ରକ୍ଷା ପାଇବା, ଅକ୍ସିଜେନ୍ ମଧ୍ୟ ପାଇବା। ଜୟ ଜଗନ୍ନାଥ। ନମସ୍କାର, ମୁଁ ଶକୁନ୍ତଳା ସାହୁ, ଏ ମଙ୍ଗୁଲି ପଞ୍ଚାୟତର ପ୍ରେସିଡ଼େଣ୍ଟ ସହିତ ଏ ବିଜୁ ମହିଳା ପ୍ରେସିଡ଼େଣ୍ଟ ବି ଅଛି। ଆଉ ଏଇ ଗୁଞ୍ଜ ତରଫରୁ ଆମର ଏଇ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉଛି ମାଆମାନଙ୍କ ଦ୍ୱାରା, ଏଇଟା ଗୟାଧର ସାର୍ଙ୍କର ବହୁତ ବଡ଼ ମହାନ କାମ। ଆଉ ଏହାଦ୍ୱାରା ଯେଉଁ ବିଶ୍ୱରେ ଏଇ ମହାମାରୀ କରୋନା ଯେଉଁ ଭଳିଆ ଲୋକମାନଙ୍କ ପ୍ରାଣ ନେଇସାରିଲାଣି, ସେଥିପାଇଁ ଅମ୍ଳଜାନର ବହୁତ ଅଭାବ। ତେଣୁ ଲୋକମାନେ ଆଗାମୀ ଜୀବ ଆଗାମୀ ପିଢ଼ି ପାଇଁକି ଏ ଗୋଟେ ବଢ଼ିଆ ପ୍ରୟାସ ଚାଲିଛି, ଯେଉଁଟାକି ବୃକ୍ଷରୋପଣ କରିବା ଦ୍ୱାରା ଆମ ସମଗ୍ର ବିଶ୍ୱରେ ଲୋକମାନେ ଯେଉଁଭଳିଆ ମାନେ ମହାମାରୀରୁ ବଞ୍ଚିପାରୁନାହାନ୍ତି ତା ଦେହରେ କିଛି ଅକ୍ସିଜେନ୍ ଲେବୁଲ୍ ତାକୁ ମିଳିପାରିବ, ଆଉ ଅକ୍ସିଜେନ୍ ପାଇପାରିବେ। ଆଉ ବାୟୁ ପ୍ରଦୂଷଣ ବହୁତ ଯାନବାହନ ହେବା ଦ୍ୱାରା ବାୟୁ ବି ପ୍ରଦୂଷଣ ହେଉଛି, ଯାହାଫଳରେ କି ଲୋକମାନଙ୍କ ବି ଦୂଷିତ ବାୟୁ ଦ୍ୱାରା ବି ବହୁତ ଅମ୍ଳଜାନ ବି କ୍ଷରଣ ହେଉଛି ତାଙ୍କର, ସେଥିପାଇଁ ବି ଗୋଟେ ନୂତନ ପ୍ରୟାସ। ଆଉ ବିରିଡ଼ିରୁ ସୁରେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଇଣ୍ଡୋ ଟିଭି।